स्वधर्मस्य तदात्मानं सृजाम्यहम् परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। नाटक आरंभ हम मोबाइल करेछि बाइया रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ अरे काय डाकिच मोबाइल कौन करियो के हमें फ्री फायर खेली दिबो मोबाइल देबेनी ना दे हमें कोची की नहीं दिबो गुडुलो को आले रे मोबाइल धरी बीट को गलानी परा मोबाइल धर के धाइलो चाली की जायंती जेमिति जांदो तय मंडा करिया था ना नहीं मु मना कले कोन मानु संती कोनला दातु को फेण मानु ना आंदे हां माने ओ आ मो जाय डाकी के आने जेबे माने बाडे पूरा पत्ता करिवि अरे गोटुलोडो को करछो कि रे कौन फ्री फायर आ मते टिके डाकुन मु खेलंती ए नाई म हिंद कहि देल ना ओ जाउ खेलु सब से आ सब ये आंदो बसी आसो घर बुझी आसो कौन आ भी हेते खेलो मन भांगला ने आसो आसो घर बुझा ला माट खाइबो चल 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 कर एडे अनेलो नेटवर्कटा सुनी फेसलो कटी जाउची पुरा बाबू बाबू मोबाइल धरी का करती रे आ दादू सिग्नल चेक करथिली बा काई आसोनी आ सिग्नल से को गान झगरे नुआ पाइलु कोन ओ पाटियन रे नाई मो नुआ कोठु पाउची
ଏରା କଣ କୋଉଟେ ପଡିଛନ୍ତି ଖାଲି ଧରିକି ପଳେଇ ଯାଉଛି ମୋବାଇଲ ୱାଇଫାଇ ମାନେ ଇଣ୍ଟରନେଟ ଚଲା ହୁଏ ଏଥିରେ ହେଲା ଆଜିକାଲି ପିଲା ଖାଲି ପଚାରି ଦବ ଦହ କହିଲେ ମାରି ବସିବେ ସାଙ୍ଗେ ସାଙ୍ଗେ ହେଲା ଖାଲି ପଚାରିକି ଦେଖିବ ଆଉ ଗୋଟୁ ପୁରା ଅନର୍ଗଳ ପାଇବେ ହେଲା ସରିବନି। ଆମ ବେଳେ ଇଣ୍ଟରନେଟ ନଥିଲା ଆମେ ମଣିଷକୁ କନେକ୍ଟ କରୁଥିଲୁ। ତମେ ସେଇଥିପାଇଁ ଇଆଡେ ବେଶୀ ଭାବୁଛ ଆଉ ଭଲ କନେକ୍ଟ କରୁଥିଲ କି ରେ? ନାଇଁ ବେ ଆଉ ଆଉ ତମେ କହୁଛ ଆମେ ମଣିଷକୁ କନେକ୍ଟ କରୁଥିଲୁ ଆମ କାଲି ତ ଆଜିକାଲି ଆମେ ଖାଲି ମୋବାଇଲ କନେକ୍ଟ କରୁଛୁ ତମେ ମଣିଷକୁ ବି କନେକ୍ଟ କରିଦଉଥିଲ କେଁଦେକିରେ? ଆଉ ଆମେ ଏଇଟା ଜାଣିଥିଲୁ ନା ତମେ ଏମିତି ଭଲ ଜାଣୁଛ ଆମେ ଖାଲି ମୋବାଇଲ କନେକ୍ଟ କରୁଛୁ ନା ଆଉ ତମେ ଆମକୁ ଶିଖେଇବ ଆମେ ବି କନେକ୍ଟ କରିବୁ। ନାଇଁ ମ ତମେ ଏଇଟା କୋଉଟା ଜାଣିବ? ଆରେ ଦେଖ ଆମେ ଏମିତି କନେକ୍ଟ କରୁଥିଲୁ ଇତି ନମ୍ବେଇ ଦଉଛୁ ସେ ଇତି କନେକ୍ଟ ହେଇଯାଉଛି ଏମିତି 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 ଆମ ଏରିଆରେ ଏମିତି ଧରିବାକୁ ପଡୁଛି ତଳ ଏରିଆକୁ ଯିବ ଏମିତି ଶୋଇ ପଇଲେ ବି ଆସିବ ହେଲା ଆମ ଏରିଆଟା ଖାଲି ଉପରେ ଅଛି ବୋଲି ଆସୁନି ନା ଆଉ। ଦେଖିଲୁ ମୁଁ ଟିକେ ଦେଖେ କେମିତି କରୁଛୁ। ଦେଖି ଆସ ଖାଲି ଏମିତି ଘୁଷାରି ଦବ ଘୁଷାରି ହେଇକି ପଳେଇ ଆସିବ ହେଲା ଟିକେ ରାଇଟ ସାଇଡ ରୁ ଭିଡି ଦବ ତାପରେ ଲେଖା ଦବ ହଟସ୍ପଟ ୱାଇଫାଇ ହେଲା ଯଦି ତମେ କାହାକୁ ଦବାର ଥବ ମାରିବ ହଟସ୍ପଟ ଯଦି କାହାଠୁ ଆଣିବାର ଥବ ୱାଇଫାଇ ହେଲା କିଆ କଣ ଜାଣିବାର ଅଛି? ନାଇଁ ମ ଆଉ କିଛି ବି ଜାଣିବିନି। ତମେ ତାହେଲେ ବେକେ ବେକେ ଧରି ପକଉଛ ହଉ ମୁଁ ଘର ଆଡେ ଟିକେ ଯାଏ। ହଉ ତାତୁ ପଳେଇଲେ ଆମେ ଆଉ କଣ କରିବା ଗୁଡୁ ଲୁଡୁ ଆଉ କଣ ତମେ ମୋବାଇଲ ବିଷୟରେ ଏତେ ଜାଣିଛ ଦାଦୁକୁ ଟିକେ ବୁଝେଇ ପାରୁନ ଟିକେ ବୁଝେଇବ ନା ଆଉ ହେଲା ଆଜି ରାତିରେ ଟିକେ ଦାଦୁକୁ ବୁଝେଇବ କେମିତି ବୁଝେଇବ ଏଠିକି ଆସ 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 ଏତେ ଭିଡିଓ କେତେ ଏତେ ଏତେ ଭିଡି ଦବ ସେ ଏତେ ପଳେଇ ଆସିବ ହଁ ତାପରେ ଏମିତି କରିକି ଏମିତି ମାରିଦବ ହଁ କାହାକୁ ଦବାର ଥବ ଯଦି ଏମିତି ଦବା ଯଦି କାହାଠୁ ଆଣିବାର ଥବ ଏମିତି ଆଣିବା କେନ୍ତା କଲର ଆସୁଛି ଦେଖୁଛୁ ଝିଲିମିଲି ଆଉ ନେଳିଆ ନାଲିଆ ଗୋଲାପି ହଳଦିଆ ଯେମିତି ଆସିପାରିବ ହେଲା ଖାଲି ଆସିବ ମାନେ ଏମିତି ଦୌଡ଼ିବ ତୁ ଖାଲି ଜାଣିନାହାନ୍ତି ଆଜିକାଲି ପିଲା ତ କହିଲେ ମାରି ବସନ୍ତି ଦାଦକୁ ଟିକେ ଏମିତି ବୁଝେଇବ ନା କେମିତି କହିଲେ ମାରି ବସିବେ ସେମିତି ଶିଖେଇବ ହେଲା ହଉ ଦାଦୁକୁ ଡାକ ସେ ଆଉଥରେ ଆସିବେ ହେଲା ଡାକ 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 ଦାଦୁ ଦାଦୁ ଏ ଦାଦୁ ଭାରି ପଟା କଣ ପାଇଁ ଡାକିଲ ରେ? ଗୁଡୁଲୁଡୁ କଣ ପାଇଁ ଡାକୁଥିଲେ ଆଉ ଗୁଡୁଲୁଡୁ ତମକୁ କଣ କହିବେ ସିଏ ଆମକୁ ବୁଝେଇଲି ବୋଧେ ତମେ ବୁଝେଇ ପାରିଲନି ଆଉ ଗୁଡୁଲୁଡୁ ଆଉ ଥରେ ବୁଝେଇବେ ତାକୁ ଟିକେ ବୁଝିଛ ହଉ ବୁଝ ଆସ ଆସ ଗୁଡୁ ଆସ ଟିକେ ଦାଦୁକୁ ଟିକେ ବୁଝେଇ ଦିଅ ସେ ବୁଝି ପାରୁନାହାନ୍ତି ଆଉ କେମିତି ଭିଡନ୍ତି ମାଟି କହିଦିଅ ଦେଖିଆ ଦେଖିଆ ଏଇନି ମାରିଦବା ପ୍ଲିଜ ଭିଡିଦବା ପ୍ଲିଜ ଭିଡିଦବା କେତେ ଛୋଟ ଛୋଟ ଦେଖାଉଛି ଏଇଟା ଅଛି ଦେଖିଦବା ଦେଖିଦବ ମାରି ମାରି ଦେଖ କେତେ ଠିକ ଦେଖାଉଛି ଏଇଟା ହଟସ୍ପଟ ଏଇଟା ଯୋଉ ୱାଇଫାଇ ହଉ ଆମ ବେଳେ ମୋବାଇଲ ନଥିଲା ନହେଲେ ରହ ତତେ ବତେଇ ଦେଇଥାନ୍ତି। ଦାଦୁ ତମକୁ ବାହାରେ ବୁଝେଇଲି ଭିତରେ ବୁଝେଇଲି ବୁଝିଲ ନା ନାଇଁ ବୋ ବୁଝିଲି ବୁଝିଲି ହଁ କେମିତି ବୁଝୁଛ ଜଣା ପଡିବ ଯାଉ ଦିଦିନି କେମିତି ବୁଝୁଛ ହଉ ଆମେ ଟିକେ ବନ୍ଦ କରିଦବା କିଏ ଗୋଟେ ଚଲଉଛି ତମ ପଟେ ହଁ ତ ଦିଟା କନେକ୍ଟ ଅଛି ଆଉ ସେଇଥିପାଇଁ ଘୁରୁଛି ଆଉ ଦାଦୁ ଜାଣି ପାରୁନାହାନ୍ତି ଆଉ
ହଉ ଆଉ ଦବାନି ଆମର କ୍ଲୋଜ କୁଆଡ଼େ ଗଲା ହଟସ୍ପଟ ହଁ କ୍ଲୋଜ ଆଉ ଦବା କଥା ନୁହଁ ଡାଟା ବାଲା ଆଜି ପଇସା ପଇଲାଣି 16 ଟଙ୍କା ଲେଖେ 1 GB ଦିନକୁ ଆଉ କିଏ ଦବ ଏଇ ଦି ଜଣ ଆଗ ଦେବେ ଏଇ ଦି ହଁ ଜଣ ବନ୍ଦ କରିଦବା ବନ୍ଦ କରିଦବା ହଉ ଗୁଡୁ ଲୁଡୁ ବହୁତ ମୋବାଇଲ ବୋଧେ ଖାଲି ଏପଟ ହଉଛନ୍ତି ଖାଲି ତ କହୁତୁ ହଉ କିଏ କହିବେ ଶିଖିଲି ତ ତମେ ଯାହା କହିଲ ଇତି ଟେକିବ। ହଁ ହଉ ତମେ କହିଲ ଶିଖିପାରିବ ତମେ ତ ଖାଲି ମଣିଷକୁ କନେକ୍ଟ କରୁଛ ଦାଦୁ ଆମେ ଯାଇଲୁ କଣ ଯାଇଲ ରେ ତମେ ଛୋଟ ପିଲା ଗୁରା ଇଆଡେ କଣ ମୁଣ୍ଡ ପୁରଉଛ ହଁ ବା କଣ କହିବୁ କହିଲ ଛୋଟ ପିଲାରା ହିଆଡେ ବେଶୀ ମୁଣ୍ଡ ଦଉଛନ୍ତି ଆଜିକାଲି ପଢିବା ବୟସ ମନ ଦେଇକି ପଢିବ ନା ଆଉ ହେଲା କଣ କରିବ ମନ ଦେଇକି ପଢିବ ଫ୍ରି ଫାୟାର ଖେଳିବନି ଖେଳିଲେ ମାଡ ଖାଲି ମାଡ କଣ ଭାବିଲ ଗୋଡ ହାତ ଭାଙ୍ଗିବ ହେଲା ଆଉ ଖେଳିବ ଆଉ ଥରେ କିଏ ଗୋଟେ କନେକ୍ଟ କରିଦେଲା କି ଡାଟା ବାଟା ପଇସା ପଇଲାଣି ଆହୁରି କନେକ୍ଟ କରିଦଉଛ ଆଜି ବେଶୀ ହାଲିଆ ଲାଗିଲାଣି ଏମିତି ଦାଦୁକୁ ଶିଖେଇଲେ ସେ ଶିଖି ପାରୁନାହାନ୍ତି ସେ ଖାଲି ମଣିଷକୁ କନେକ୍ଟ କରୁଛନ୍ତି ଆଉ ଆଜିକାଲି କାହିଁ କଣ ମୋବାଇଲ ଟିକେ ସ୍ମାର୍ଟ ହବ ନା ଆଉ ଟିକେ ଯିବା ଟିକେ ଗଢିବା ଆଉ କାଲି ଆସିବା ଆଜି ଟିକେ ହାଲିଆ ହେଲାଣି ଦାଦୁକୁ ଶିଖେଇ ସେ ପୁରା ଶିଖିକି ପାଣି କଲେ କି ଯାଉ କରିଦେଲେ କି ଜାଣି ହଉ ଚାଲ ଦେଖିବା କାଲି ଉଠିବା ଆଉ ପିଲାର କଣ ମାନୁନାହାନ୍ତି ଖାଲି ବୁଲୁଛନ୍ତି ଏକର ହେଇକି ଆଉ ଦାଦୁ ବଢିଆ ନିଦ ଶୋଇଛନ୍ତି ଟିକେ 2 ମିନିଟ୍ ରହିଯିବା ଆଉ ଦେଖିବା ଦାଦୁଙ୍କର କେମିତି ନିଦ ଭାଙ୍ଗୁଛି ଆଉ ହଉ ନାତିଆ ଆସ କବାଡି ଖେଳିବା ଅଛି ତାଙ୍କର ଆହୁରି ଦଉନ ଥିବ ପରା ମାନେ କଣ ଦରିରେ ଖେଳ ମୋବାଇଲରେ ଗେମ୍ ହେଡେ ଛିଡା ଆମ ବେଳେ ଗେମ୍ ନଥିଲା ଆମେ ସବୁ ପିଲା ମିଶି ଗାଁ ମଝିରେ ଖେଳୁ ଯୋଉ ଗେଳ ତାକୁ ଗେମ୍ କହୁ ଆଉ ତମ ଭଳିଆ ସମସ୍ତେ ସାଙ୍ଗରେ ଥାଇବି କାହା ସାଙ୍ଗରେ କଥା ନ ହୋଇ ମୋବାଇଲ କୁ ଉଣ୍ଡି ବସିଥିବି ଧ ମାରେ କହୁଥିବି ଆମେ ସ୍ମାର୍ଟ ପିଲା କହିଲେ ମାରି ବସିବୁ ମାରୁଛ ଦାଦୁ ଯୋଉ କଥାଟା କହିଲେ ତମେ ବୁଝିଲ ବୁଝିଲ ଆଗରୁ କି ଖେଳ କବାଡି ପାଣିରେ ପହଁରିବ ମାନେ ପୋଖରୀ ଖାଲି କାଦୁଅ ଖାଲି ଧରିକି ବାଡି ପଛରେ ଥାଆନ୍ତି ଆଜିକାଲି ପୋଖରୀରେ ପିଲାଟେ ନାହାନ୍ତି ମଣିଷ ନାହାନ୍ତି ଆମେ ଆଗରୁ ଯୋଉ ପହଁରୁଥିଲୁ ଚିଠି ପହଁରା ବୁଢା ପହଁରା ଡେଇଁ ପହଁରା ଘୁଷୁରି ପହଁରା ଆଜିକାଲି କାଇଁ ଆଜି ତ ଖାଲି ମୋବାଇଲ ଏମିତି ଧରିବେ ଏମିତି ଖାଲି ଟେକି ଦଉଥିବ ପିସିକିନା ପଳଉଥିବ ଏମିତି ଆଜିକାଲି ଜନ୍ମ ହଉ ମୋବାଇଲ ବାପା ମା ଗୋଟେ ମୋବାଇଲ ଦେଇ ଦଉଛନ୍ତି ଏଇ ଯା ପଳେଆ ଗୁଡୁ ଲୁଡୁ ଖାଲି ତ ମୋବାଇଲ ଫ୍ରି ଫାୟାର ଡୁଡୁ ହେଡ ସଟ ମୁଣ୍ଡ ସଟ ତାପରେ ଗୁଡ ସଟ ଛୋଟ ପିଲାର ଆଜିରୁ କଣ ମୋବାଇଲ ଦବା କଥା ଜନ୍ମ କଣ ଧରିବ ମୋବାଇଲ ଧରିବନି ଆଉ କଣ ଯାଇକି ପୋଖରୀରେ ପହଁରିବ ଛୋଟ ପିଲା ମୋବାଇଲ ଦବା କଥା ନୁ ହଉ ଦାଦୁ କହିଲେ ଦାଦୁ ଭଲ କଥାଟେ କହିଲ ଦେଖିବା ପିଲା କେତେ ମାନୁଛନ୍ତି ହେଲା ଗୁଡୁ ଲୁଡୁ କଣ କହୁଛ ହଉ ତମେ ତ ଖାଲି କହିଲେ ମାଡି ଦଉଛ ଖାଲି ତ ଚିପି ପକଉଛ ହଉ ଆସ ଖେଳିବା
ପୁରା ଫଟେଇ ଦେଲେ ଆଉ ପୁରା ଚିପା ଚୁପି କରିକି ଅଣ୍ଟା ଭାଙ୍ଗି ଦେଲେ ଦାଦୁ ଆମେ ମୁଁ ମୋବାଇଲ ଦେଖୁଥିଲି କଣ ଆଉଟ ହେଇ ତମେ କଣ ଫଟେଇ ସାରିଲଣି କୁଆଡେ କୁଆଡେ ଫଟେଇଲେ କି ଆରେ ଦେଖୁନୁ ଅଣ୍ଟାଟା ଭାଙ୍ଗି ସାଇଲାଣି କୋଉଠୁ ଭାଙ୍ଗିଲା କି କେମିତି ଦେଖି ଦଉଛନ୍ତି ଭାଙ୍ଗି ଯାଉଛି ଅଣ୍ଟା କେତେବେଳେ କେତେବେଳେ ଭାଙ୍ଗିଯିବ ମୁଣ୍ଡ ଆଡୁ କେମିତି ଜାଣିବ କି ହରେ ଗୁଡୁ ତମେ କେମିତି ଚିପିଲ କି ତମେ ତ ଭଲ ଜମେଇ ଚିପି ଦଉଛ ଯେତେ ରାତି ହଉ ଆଜି ମୋର ଅଣ୍ଟାଟା ଫସିଦବ ଯେମିତି ଫଟେଇଛ କିଏ ଜଣେ ଲୋକ କିଏ ଉଠି ଗଲାଣି ଭଲରେ ବସିବ ହେଲା ଉଠି ଆଉ ଏଇଠି ଭଲ ଚିପିଲ କାଳ ରାତିରେ ଦେଖିବା କେମିତି ଚିପୁଛ ଚିପିବ ଭଲ କି ହେଲା ବଢିଆ ଲାଗୁଛି ନା ଭଲ କି ଯିବ ଭଲ କି ସିଟ୍ ବସିକିଲେ ଏକା ନେବ ଉଠି ପଡ଼ିଛି ଦାଦୁ ଭଲ ଚିପୁଛନ୍ତି ଚିପି କଣ ଆହୁରି ଫଟେଇ ଦେଲେ କି ଆଉ କଣ ଫଟେଇ ଦେଲ କି ଚିପୁଥିଲ ସେ ପାଟି କରୁଥିଲା ଦାଦୁ ଏକାଥରେ ଉଠିକି ବସିବ ରାତି ପାଇନି ରେ ଶୀତ ଦିନ ମାଛ କରୁଥିବେ ଆଉ ମୋର କଣ ମନେ ଅଛି ରାତି 4ଟାରୁ 3ଟାରୁ ଲାଗିରେ ଆମକୁ ଡାକିବା କଥା ନା ଆଉ ପୁରୁଣା ଲୋକ ମାଛ ଭଲ ଧରୁଛନ୍ତି ଆମେ ଆଜିକାଲିକା ଟୁକା ଖାଲି ମୋବାଇଲ ଆମକୁ ଟିକେ ଡାକିକି ସାଙ୍ଗରେ ନବ ଶିଖେଇବ ନା ଆଉ ମୁଗୁରାଟା କେମିତି ବସାନ୍ତି କେମିତି ଟେକିଲେ ମାଛଟା ବାହାରି ପାରିବନି ଶିଖେଇବ ନା ଆଉ ଆଜିକାଲି ଆମ ପିଲା କଣ ଜାଣିବୁ ଖାଲି ମୋବାଇଲଟା ଧରିବୁ ଏମିତି ଧରିକି ଏମିତି କରିଦେଲେ ଫିଟିଗଲା ଖାଲି ଟେକିବୁ
ଏମିତି ଦେଖିଲେ ଗୋଟେ ଗୋଟେ କଣ ହଉଛି ଭିଡିଓ ଆମେ ତ ଖାଲି ଏମିତି ଭିଡିଓ ଦେଖୁଛୁ ଆଉ ଏମିତି ଆଉ ଦାଦୁ ତ ଆମକୁ କିଛି ଶିଖଉନାହାନ୍ତି ଆମେ ତାକୁ ଭିତରେ ଭିତରେ କେତେ କଣ ଶିଖେଇ ଦେଲୁଣୁ ଆଉ ଦାଦୁ ଆଉ ଠକ ଲୋକଟା ହବ ଆଉ ଶିଖେଇବ ନା ଆଉ ଦାଦୁ ଏ ଦାଦୁ ଆସୁନ ରିଲ କରି ଯିବା ବାବୁ କଣ ହେଲା ଡାକୁଛୁ? ରିଲ କରି ଯିବା ବା ଆଉ ଟାଇମ ହେଇନି ଆଉ ତମେ ମଗୁରା ପାଇଁ ଯାଇଥିଲ ନା ମାଛ ଦେଲେ ତମେ ଖାଇବ ନାଇଁ ମ ମୁଁ ତ ଶୋଇଥିଲି ଘରେ। କଣ ଶୋଇଥିଲ? ହଁ ମୁଁ ଏତେ ଡାକୁଛି ଶୁଣିବାର ନାହିଁ ନା ଶୋଇଥିଲ? ପଡିଶା ଘର ଲୋକ କହିଲେ ମାଛ ପାଇଁ ପଳେଇଛି ଆମେ କହିଲି ଆଉ ଯାଇଥବ ହଉ ମୁଁ ଟିକେ ବୁଟ ସୁଟ ପିନ୍ଧିକି ଆସେ ରିଲ୍ସ କରି ଯିବା। ବୁଟ ଆଉ ଆମର ତ ନାହିଁ ତମେ ପୁରୁଣା କାଳିଆ ଲୋକ ଭଲ ବୁଟ ଧରୁଛ ଗୁଡୁ ରେ କଣ ପଡିଲେ ହଉ ହଉ ଆଉ ଯାଆନ୍ତୁ ଟୋକାଳିଆ ଲୋକ ଆଉ ବୁଟ ବୁଢା ତ ବୁଟ ଭିତରେ ଭିତରେ କେତେବେଳେ ପିନ୍ଧିଦେଲେଣି ଆମେ ଜାଣିନୁ ଆଜିକାଲି ଆମେ ବୁଟ କିଣିନୁ ଆଉ ବୁଢା ଭିତରେ ଭିତରେ ଭଲ କିଣିଦିଏ ଆଉ ଭଲ ଜାଣିଛି ଆଉ କଣ ଠିକ ଅଛି ଠିକ ଅଛି ଆମକୁ କିଛି କହୁନାହାନ୍ତି ଠିକ ଅଛି ହଉ ଶିଖିବା ଶିଖିବା ବଢିଆ ଆମେ ଏଇ ଭିତରେ ଯିବା ବଢିଆ ଆମେ ବି ଟିକେ ବଢିଆ ବାହାରିବା ରିଲ କରି ଯିବା ନା ଆଉ ହଁ ହଉ ଠିକ ଅଛି ବଢିଆ ବଢିଆ ଦାଦୁ ବାହାରିଲ ତମେ ଆଡେ ଭିତରେ କେତେ ମଟନ ହେଇଗଲ କି ହାଁ ଚଷମା ବୁଟ ପୁରା ଫିଟ୍ ଫାଟେ ଠିକ ଆଉ ନାମ ହଉ ମୋବାଇଲ କଲ ମୁଁ ଧରିକି ଆସେ ଯିବା ରିଲ କରି ରେଡି ତ ମୁଁ ଧରିକି ଆସେ ଖାଲି ଚେଙ୍ଗରା ଖାଲି ତ ଦାଦୁ ଆଉ ମୋବାଇଲ ଧରିକି ଆଇଲି ବା ଦେଖିବ ମୁଁ ରିଲ କରିବି ତମେ ପୁରା ରାତି ରାତି ନୁହଁ ତ ମିନିଟ ମିନିଟରେ ଫେମସ ହବ କେ ରେଡି ତ ଦାଦୁ ହଁ ରେଡି ହଁ ବଢିଆ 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 ମାନେ 100 200 ପରେ ଦେଇକି ଲାଭ ନାହିଁ ଗାଁରେ ବଢିଆ ବଢିଆ ସେଟା ମୋବାଇଲ ସେପଟ ବାଇରେ ଉଠୁଛି ଦାଦୁ ତମେ କି ରିଲ କରୁଛ କି ଯାଦୁଟା ଡେଇଁ ପଡୁଛି ଆଉ ଟିକେ ନାଚି ନାଚି ଆମେ ହେଲେ ଦାଦୁ ପୁରା ଯାଦୁର ଟିକେ ଗୋଡ ଠିଆ ତାପରେ ଆଉ ଟିକେ ବୋଲା ହଉ ଆଜିଠୁ ମତେ ବି ସମସ୍ତେ ଲାଇକ୍ କରିବେ କରିବେ ହଁ ଅଧିକା ମାନେ ତୁ ଅଧିକା ଭଳିଆ ଅଧିକା ଭିଡିଓ କିଏ କରୁଛି ଜାଣିଛ ତ ବାବୁ କିଏ ବାବୁ ଓକେ ଖାଲି ସେକେଣ୍ଡରେ ଫେମସ ହେଲା ଆଉ କୁତୁ କୁତୁ ହୁଅନି ମ ଆସିକି କଣ ହେଇଯାଇଥାମା
ରିଲଟା ମୁଁ କରୁ କରୁ ଅପଲୋଡ କରିଥିଲି ଆମ ଗାଁରେ ଯୋଉ ନେଟୱାର୍କ ଖାଲି ତ ଘୁରୁଛି ସରୁନି ଆଉ। ହଉ ଦାଦୁ ଆଜି ଏତିକି ଥାଉ। ଦେଖିବା କାଲିକି ଉପରଓଳି ଡାବର ଫୁଲ ଯିବା କୁଆଡେ ଡାବର ଫୁଲ ଯୋଉ ବ୍ୟାକଗ୍ରାଉଣ୍ଡ ଖାଲି ଛପଡ଼ ଫାଡ଼ିକି ଆସିବନି ତ ଦୌଡ଼ି ଆସିବ। ସେକେଣ୍ଡରେ କ'ଣ ହାଫ୍ ସେକେଣ୍ଡରେ ଫେମସ୍। ଭାଇରାଲ ସିଷ୍ଟମ ହ୍ୟାଙ୍ଗ ହେଇଯିବ। ତମେ ଦାଦୁ ଭଲରେ ମୁଁ ଭାବିଲି କିଛି ଜାଣିନାହାନ୍ତି ଭଲ ଜାଣିଛନ୍ତି। ହ୍ୟାଙ୍ଗ ଫ୍ୟାଙ୍ଗ ଜାଣିଦେଲେଣି। ହ୍ୟାଙ୍ଗର ଏସଟା କ'ଣ ଆମେ ଜାଣିନୁ? ହ୍ୟାଙ୍ଗ କ'ଣ କିରେ? ତମେ ଜାଣିଛ କିରେ? ଆଜିକାଲି ଜାଣିନ ହ୍ୟାଙ୍ଗ ଜାଣିବ ନା। ହଉ ମୋବାଇଲ ବେଶୀ ଚିପିବନି ହେଲା। ଆଜିଠୁ ଏତିକି ମୋବାଇଲ। ହଉ ଚାଲ ଯିବା ଉପରଓଳି କୁଆଡେ ଯିବା? ଡାବ ଖୋଲ। କ'ଣ ତମ ନିଦ ଲାଗୁଛି ରିଲ କରିବାକୁ? ତମକୁ ମନା କରିଥିଲି ମୋବାଇଲ ଧରିବନି। ଦାଦୁ ଆଡେ ଟିକେ ବେଶୀ ହେଇଗଲା କି? ସିଏ ଆମ ଆଡେ ଆସିବା କଥା, ଆମେ କ'ଣ ତାକୁ ଆଡେ ଯାଉଛେ? ହଉ ଯିବା। ମୁଁ ଟିକେ ଆସେ ମ ନିଦଟା ଭାଙ୍ଗିନି ଖାଲି ରିଲ ମୁଁ ପୁରା ରେଡି। ଦାଦୁ ପୁରା ରେଡି ତ? ଦେଖ ମୋ ଡାବର ଫୁଲଟା କେମିତି ଦେଖାଯାଉଛି। ଖାଲି ଫାଡ଼ି ହେଇକି ଦେଖାଯାଉଛି। ଆଉ ଆମେ ଖାଲି ଭିଡିଓ କରିବା ପୁରା ଫାଡ଼ି ହେଇକି ଆସିବ। ସନ୍ଧ୍ୟା ହେଇଗଲାଣି ରେ। ଆମେ ଡାବର ଫୁଲ କେତେଟାରୁ ବାହାରିଥିଲେ? 2ଟାରୁ। 5ଟା 5:30। ଡାବର ଫୁଲ ଆଇছে ନା ହାଡେ ଡବା ଫୁଲ ଆଡେ ପଳେଇଲେ କି? ଦାଦୁ ଏଟା ଡବା ଫୁଲ ନା କ'ଣ? ନା ଡାବର ଫୁଲଟା ବୋଧେ। ଦାଦୁ ଏଟା କୋଉ ଜାଗା କି? ଆମେ ନୂଆ ଦିଅଝରାଡେ ପଳେଇ ଆଇଲେ କି? ବୁଝି ହଉନି। ଟିକେ ମାରିବା ଦିଅନ୍ଧଟା କେମିତି ଆସେ, ଡାବର ଫୁଲଟା କେମିତି ଆସେ ଦେଖିବା। ଏଇଟା କି? ଡାବର ଫୁଲ ତ ଗୁଜିଆ ମୁଣ୍ଡିଆଟେ। ଗୁଜିଆ ମୁଣ୍ଡିଆଟେ। ତାପରେ ଏକରେ ଦୋକାନ ଶାଗୁଆନ। ହେଇଛି ଡାବର ଖୋଲ। ଦାଦୁ ଠିକ ହଉ ଡାବର ଖୋଲକୁ ଆଇଛେ। କ'ଣ କରିବା ବାଟଟା ତମେ ମନେ ରଖ। ଆରମ୍ଭ କରି ଆଉ ଥରେ ସକାଳେ ତ ଯାହା ରିଲ କଲ ପୁରା ଫଟେଇକି କରୁଛ ରିଲ। ଦେଖିବା ଏଇଥର କେମିତି କ'ଣ କରୁଛ? ସନ୍ଧ୍ୟା ହେଲାଣି, ରାତି ଟାଇମଟା କେମିତି ଆସୁଛି ରିଲ? ଦାଦୁ ଦେଖାଯାଉନି ଚାରିପଟେ। ହବ କିରେ ହାତୀ ଫାତି ଦଳାଦଳି କରିବେନି ଦାଦୁ? କୁଆଡେ आस्का फटी? किस प्रकार का आस्का फटी हो भाई? संध्या टाइम न चढ़ले कौन हम? चढ़ चढ़ चढ़े कि आम चढ़ा रियली डाबर फूल को दीपा चढ़े चढ़े चढ़ा निजा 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 राती मुमो साथी बोतल सरी मनी आज सारा राती पार्टी चाकना बातना रेडी आज चिकन कोसा बाकी सोडा सब मैंने खटिटा हवा बाकी घसी दे आज घसी दे मो कार्ड घसी दे बेग बड़ी रे
ବେଗ ବଢେଇ ଦେ ସାଙ୍ଗ ଟିକେ ବେଗ ବଢେଇ ଦେ ସାଙ୍ଗ ବେଗ ବଢେଇ ଦେ देखो यार गिरी पूरी द्वापर में घियो कोई जुगरे घरेलू तो ढक ढक करी पियो भाई ତଳକୁ ଯାଅ ଢଳି ଯାଉ ତମ अरे लेंबू टिके दे पानी मिसरी कम व्हिस्की फुल रिस्की रम पूरा दम रम काटिब गम अरे लेंबू टिके दे पानी मिसरी कम जीव कम अरे टेंशन भूली जारे बाकी सबू बोले बम चटे पिया सबू पुंजी आजी उड़ेई दे बेग बड़ई दे सानो दिग बेग बड़ई दे दोनों बेग बड़ई दे प्रेम अढ़ाई अक्षर मोर हेलाणी 3.5 ମଦ ପିକି ଯେତିକି ନ ପଡୁଛ ମୁଁ ନ ପିକି ପଡିଗଲିଣି ଭଲ ସ୍ଥାମିନା ଅଛି ନା ତୋର ଓ ମାଲେ ଆଣିଥିଲୁ କି ରେ ବେଶୀ ହେଇଗଲା ନିଜେ ଯାଇକି ଧରିକି ଆଇଛି ମତେ କହୁଛି ବାବୁ ଆଣିକି ଦେଇଛି ନା ଖରାପ କରିବ କିଏ ଆଣିକି କିଏ ପିଇବ କା ନା ଦବ ଦେଖିକି ଘରକୁ ଗଲେ ପୁଣି ବାଡେଇବ ପିଇନି ତାଡି ଭାଡି ଆଡ ଘଟ ପଡିଲଣି ଏତେ ପିଇବନି କେତେବେଳେ ତାଡୁ କେତେବେଳେ ତାଡି ଦବ ଭଲରେ ପାଇବନି କୁଆଡେ ଯିବ ନାଇଁ ମୋ ଭଲ ଲାଗୁଛି ଯା ଟିକେ ଚଢିଗଲା ଚଢି ଯାଉଛି ତମେ ପିଉଛ ଛୋଟ ପିଲାରାକ ଅଛନ୍ତି କଣ ଶିଖିବେ ସିଏ କେମିତି ଫ୍ରି ଫାୟାର ଖେଳୁଛନ୍ତି ମୁଁ ହିନ୍ଦୀ ମଦ ପିଉଛି କଣ ଆଚ୍ଛା ସେ ଫ୍ରି ଫାୟାର ଖେଳିଲେ ତମେ ମନା କରିବା ତା ବଡ ଲୋକ ସିଏ ଫ୍ରି ଫାୟାର ଖେଳିଲେ ତମେ ମଦ ପିଇବ ମୁଁ କଣ କରିବି ତମେ ବିଡି ଟାଣିବ ବିଡି ଆଜିକାଲି ଟାଣୁଛି ଆଜିକାଲି ବଡ ଚାଲିଛି ଫୁକା ମେସିନରେ ଆମେ ଟାଣିବୁ ତମ ଭଳିଆ ଯାଇକି ଏମିତି ଚାଙ୍ଗୁଥାବୁ ଲାଗୁନଥାଉ ଆମେ ମେସିନ ମାରିବୁ ଗୁକୁ ଆସିବୁ ହଉ ଯିବି ଘରକୁ ଯିବି ନହେଲେ ପୁଣି ଝାଡୁରେ ବାଡେଇବ କେତେ ବାଡେଇବ ଏମିତି ବାଡେଇବ ଚେପା ହେଇଯିବ କାଲିକି ମଦ କଣ ପାଣି ଯିବନି ପାଣି ଯିବନି ଦେଖିକି ହେଲା ଏଠି ଗୋଟୁ ଲୁଟୁ ଅଛନ୍ତି ତାକୁ ପଚାରିବା ତମଠୁ ଶିଖିକି ପିଇବେ ଆଉ ଗୋଟୁ ଲୁଟୁ ପିଇବ କି ରେ समझ रहे हो ପିଉନ ଆଗକୁ ପିଇବନି ହଁ ଠିକ ଆଉ ତାଠୁ ଦିଆ ପୁଅ ଏମିତିଆ ପିଲାରା ଖାଲି ପିଇବି ଯାହାକୁ ଯାହା ଦେଖିଲି ତ ଦାଦୁ ମଦ ପିଉଛି କାଲି ଅଜା ସିଗାରେଟ ଜାଣିଥିବ ଦେଖିଦବ ସବୁ ତ ତମେ ଖାଲି ଶିଖିବ ଆଉ ଯୋଉରା ଶିଖିବା କଥା ଶିଖିବନି ଯୋଉରା ନ ଶିଖିବା କଥା ଖାଲି ଟାଣିବ ଖାଲି ଚାହୁଁଛ ଯୋଉରା ଶିଖିବା କଥା ଖାଲି ଫୋପାଡୁଛ ଟାଣିବ ଭଲ କଥା ଟାଣିବ ଯୋଉରା ମନ୍ଦ କଥା କେମିତି रुको जरा सबर करो। ଫୋପାଡିବ ଖାଲି ଏଇଠୁ ମହରଣାରେ ପକେଇ ହଁ ଫୋପାଡିବ ଯେମିତି ଏଇଠୁ ଫୋପାଡିବ ଯାଇକି ପଡିବ କୋଉଟେ ଆମେରିକାରେ ଆମେରିକା ଦେଖିଛୁ ଆମେରିକା କେତେ ଥର ଗଲୁଣ ବୁଲିକି ଆସିବୁ ଆମେରିକା ଥର ଥରେ
ଆମେରିକା ସ୍ପେଲିଂ ଟା କେମିତି କିରେ ଆ ଦେଖ ବଟ ବଟ ଲେଖା ହେଇଥିବ ଆମେରିକା ଓଡ଼ିଆ କହ ସ୍ପେଲିଂ ଟା କେମିତି କିରେ ଓଡ଼ିଆ କହ ଓଡ଼ିଆ ଠିକ ଦାଦୁ ଆମେରିକା ଆମେ ଜାଣୁ ଆମେରିକା ଆମେରିକା ବର୍ଣ୍ଣନା କେମିତି ହବ କୁହ ଓଡ଼ିଆ ଆମେରିକା ମନ ତ ବହି ଆସେନ ପାଠ ପଢତେ ବର୍ଣ୍ଣନା କରିବାକୁ କହିଲେ କପି ପେଷ୍ଟ ବାଡଉଛନ୍ତି ହଁ କପି କରିବାକୁ କହିଲେ କେତେବେଳେ କାଟିକି ଫୋପାଡ଼ି ଦେବ ଜାଣିପାରିବନି ହଉ ବାବୁ ଏ ଦି ଜଣ ଯାକ ବି ପିଅନ୍ତି ମୁଁ ଅଧା ପିଉଛି ଠିକ ହୋ ଆ ଧରା ପଇଲା ଆଉ ଟିକେ ଟିକେ ମାରୁଛୁ ଆଁ ହିଁ ତ ଶିଖିବୁ ଟିକେ ଟିକେ ମାରୁ ମାରୁ କେତେ ପୁରା ଚଢେଇ ଦବ ଜାଣିପାରିବନି ଘରକୁ ଗଲେ ସେଠୁ ବାପା ବୋଉ ଏମିତି ବାଡେଇବେ ଆଜିକାଲି ବାଡୁନାହାନ୍ତି ସତରେ ଆଜିକାଲି ବାପା ମା କେହି ବାଡୁନାହାନ୍ତି ପିଲା ମଦ ପିଇକି ଆଇଲା ସିଏ ଏଞ୍ଜୟ ବାପା ମା ବି ଠିକ କଥା ବାପା ମା ପିଇବେ ପିଲା ବି ପିଇବେ ପୁରା ଛପର ଖାଡିକି ଜମେଇ ଆଉ ମୁଁ ଚିକେନ କଷା କରିଥିଲି ଚିକେନ କଷା ଖାଇଲେ ତାପରେ ମୋ ମଦ ତୁ ଟିକେ ଖାଇଦେଲି କେଡେ ମଦ ଆଉରାଗରେ ତମେ କଣ ଚିକେନ ଖାଇବାକୁ ଦେଲା ଭଲ ଲାଗିଲା ତ ଟିକେ ଖାଇଦେଲୁ ଆଉ समझ रहे हो ସେଇଆ ତ ଖାଲି ଭଲ ଲାଗିବ ଟାଣିବ ଭଲ ଜିନିଷ କଣ ଭଲ ଲାଗିବ ଭଲ ଜିନିଷ ଭଲ ଲାଗିବନି ଖାଲି ଯୋଉଟା ଖରାପ ଜିନିଷ ଭଲ ଲାଗିବ ଏମିତି ଟାଣିବ ଏମିତି समझ रहे हो ବେଶୀ ମଦ ପିଅନି ବୋତଲ ଠକ ଠକ କରୁଛି ମୁଁ ଯେମିତି ଠକ ଠକ କରିକି ପିଉଛି ଠକ ଠକ କରୁଛି ପୁରା ଜମେଇ ଆଉ ପୁରା ଜମେଇ ମଦ ପିଇବ ଟିକେ ନ ବାଡିଲେ ମୁଁ ଦୌଡରେ ଘୋଷାରି ବାଡିବି ନା ଘୋଷାରି ବାଡିଲେ ଛିଡା ଛିଡା ଘୋଷାରି ନୁହଁ ହେଲିକପ୍ଟର ଆସିବ ହେଲିକପ୍ଟର ଉଡୁଥବ ତଳେ ଉଡୁଥବ ଆଉ ଖାଲି ଦାଇଁ ମାଡ ଉଡି ଏଇ କଣ ବୋଲଛୁ ଦାଦୁ ଦେଖିଲୁ ବେଶୀ ଚଢି ଯାଇଛି ଆଉ ତୁ ତ ଏମିତି ହଉଛୁ ପିଲା କେତେ ହେବେ ହଉ ଏ ଦେଖୁନ ବାବୁ ଏ ପିଲାଗୁରା କହିଲେଣି ଆଉ ଗୋଟେ ଆଣ ଭଲ ଲାଗିଲା ଆଉ ଗୋଟେ ପିଇ ଚପଲ ଛିଡେଇ ସାଇଲେଣି ନା ଆଉ ଗୋଟେ ଆଉ କେତେ ପିଇବ କିଲୋ ଥରଟେ ପିଇଲ ଚପଲ ଛିଡିଗଲା ଆଉ ଦିଟା ପିଇବୁ କେତେବେଳେ ପ୍ୟାଣ୍ଟ ସାର୍ଟ ଛିଡିକି କୁଆଡୁ କଣ ଛିଡିଯିବ ପଡିଗଲାଣି ଦାଦୁ ତୁ ତ ଖାଲି ହାତରେ ଢକ କରିକି ପିଉଛୁ ନକ କରିକି ନ ପିଇବେ ଏଠିକି ଆଇଲ ୟାର ତମେ କଣ ଢକ କରିକି ପିଉଛ ମୁଁ ଚମକି ପଡୁଛି ହେଁ ଗୋଟେ ବାଉଁଲିଆ ବସିବ ଡାହାଣ କରକୁ ଯାଇକି ବାଁ କରକୁ 10 ଥର ବୁଲି ଆସିବ ଦେଖିବ ମୁଁ ତ ଖାଲି ମୁତର ଟେକିଲି ଆଉ ସେ ତ ଖାଲି ପି ଚାଲିଲେ କଣ ତୁ କେମିତି ଦେଖିଲୁ ମୋ ଖାଲି ଢକ ଢକ ଶୁଭୁଥିଲା ଏମିତି ଦେଖିଦେଲୁ ନା ତମେ ଢକ ଶୁଭୁଥିଲା ଆଉ ହଉ ଦାଦୁ ବେଶୀ ଢକ କରନି କି କାହାକୁ ଢକ ଢକିଆ କରନି ହଉ ଆଜି ତମେ ଯୋଉ ଭଳିଆ ନାଚ କଲ ତମେ ତ କଲ ମୁଁ ବି ବଢିଆ କଲି ହେଲା ହଉ ତମେ ପୁରା ଦାଦୁ ଇଆଡେ ଶୁଣ ମ ବେଶୀ ହେଇଯାଇଛି ବୋଧେ ତମେ ପୁରା ହାଫ ସେକେଣ୍ଡରୁ ପୁଣି ଫେମସ ହେବି କେତେ ଥର ମତେ ଫେମସ କରିବୁ ଛାଡିଦିଅନ୍ତି ହଉ ଆଉ ପିଅନି ଦାଦୁ ତମେ ଫେମସ ହବ ଯେ ତା ଗିଲାସ ବୋଲୁଛ ମୁଁ କେତେ ଅପଲୋଡ କରିବି ଯେ ତମେ ଫେମସ ହବ ଟିକେ ମଦ ପିଆଟା ବନ୍ଦ କର ଫେମସ ମଦରେ ଫେମସ କିଏ ଆଉ କଥା ତ କାଇଁ ଫେମସ ହେଇପାରୁନ ଏମିତି କରିକି ନେଇକି ଯା ଖାଲି ମଦରେ ଫେମସ ଦେଖ ତାକୁ କୋଉଠି ନୁଚଉଛି ଦେଖ ଆଉ ନୁଚାନି ଏତେ ନୁଚେଇଲେ ଏଠୁ
ବେଶୀ ନୁଚି ଯିବ ଦେଖେ ହଉ ତୁ ନୁଚା କେତେ ନୁଚୁଛୁ ମୁଁ ତ ରାତିରେ ଆଜି ଟେକି ମାରିଦେବି ଆଉ ଆରେ ପିଲା ଫେମସ କରିକି ମତେ ପୁରା ବେମାରିଆ କରିଦେଲେଣି ହୋ ଫେମସ ହେବେ ଓହୋ ଦେଖିବା ସେ କେମିତି ଫେମସ ହଉଛି ମଦ ତ ଖାଲି ପିଉଛି ଆଉ ଦେଖେ କାହାକୁ ନେଇକି ଗୋଟେ ଦେଲାଣି ଏମିତି ଶିଖଉଛନ୍ତି ହଁ ନିଜେ ପିଇବାକୁ ପାଉନାହାନ୍ତି 10 ଜଣଙ୍କୁ ନେଇକି ପିଉଛନ୍ତି ବାବୁ କୁଆଡେ ଗଲି ମୋବାଇଲ ଆଣିଲୁ ରିଲ୍ସ ଆଉ ଥରେ କରିବା ଖାଲି ତ ରିଲ୍ସ ଆଉ ମଦ ପିଇକି ବୁଲୁଛ ଯେ ମୁଁ ଅପଲୋଡ କରିପାରୁନି ଟେକି ପାରୁନି ଟେକି ହଉନି ଯେ ଖାଲି ରିଲ୍ସ ଆଉ ଗୋଟେ କରିବା ତମେ ଟିକଟକରେ ଷ୍ଟାର ହବ ବୁଝିଲ ଦେଖ ମୁଁ ଖାଲି କେମିତି ଅପଲୋଡ ଟା କରିଦିଏ ହଁ ହେଲା ତ ହେଲା ଗୋଟେ ଶୁଣିଛି ହଁ ତମେ ପୁରା ଫେମସ ହବ ଏତେ କଣ ମଦ ପିଉଛନ୍ତି ମ ଏ ଦାଦୁ ଆପଣ ସବୁଠୁ ଫନି ବା ଦେଖିଲୁ ଫନି କହିଲେ କଣ ଫନି ବାତ୍ୟା ଭଳିଆ ମାରି ଯାଉଛନ୍ତି ପୁରା ଏ ଦାଦୁ କଣ ପୁରୁଣା ଲୋକ ହେଇକି ଏମିତି କଣ ହଉଛ କହିଲ ଆଉ ବେগে ଯିବା ଘରକୁ ସନ୍ଧ୍ୟା ହେଲାଣି ରାତି ହେଲାଣି ଲୋକ ହାଡେ ଶୋଇଲେଣି ଘରେ ଇଏ ଗୋଟେ ଏଠି ଧନ୍ଦା ଚଲେଇଛନ୍ତି ଆସ ହାତୀ ଫାତି ଆସୁଛନ୍ତି Oye, sentuh Mariare, ठीक है अब पानी दिया मुहर मार दिया ହଉ ଆଉ ଭିଡିଓ କରିବୁ ତୁ କଣ ତଳକୁ ଆଣୁଥିଲୁ ମୁଁ ତ ମୋବାଇଲ ଧରିଛି ବୋଧେ ଖାଲି ଭେଟି ପାରୁନୁ ତଳକୁ ଆଉ ମଦ ତୁ ପୁରୁଣା ଲୋକ ଫେମସ ହେବେ ପୁରା ସଳ ଜମେଇ ପୁରୁଣା ଲୋକ ହେଲେ ବି ଆଜି ପୁରା କଣ ଚମକୁଛନ୍ତି ପୁରୁଣା ସୁନା ହେଲେ ଆଜି ଚମକୁଛି ଖାଲି ପୁରୁଣା ସୁନା ହେଲେ ବି ଚମକୁଛନ୍ତି ହେଲା ପୁରା ଜଳୁଛି ଆଉ old is gold
ଆମର ଆମର ମୋବାଇଲ କରୁଛି ବାଇଆ ତ ଆମେ